ଆଜି ଯେଉଁ ରହିଛି କାର୍ତ୍ତିକ ମାସର ପ୍ରଥମ ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର ଆଠଗଡ଼ର ପ୍ରଶାସନିକ ଅଧିକାରୀ ଯାହାକି କହିବା ଆଠଗଡ଼ର ଯେ ତହସିଲଦାର ରହିଛନ୍ତି ପ୍ରିୟବ୍ରତ ଦାସ ଆଜିଠାରୁ କାର୍ଯ୍ୟଭାର ଗ୍ରହଣ କଲେ ଏବଂ ପ୍ରଥମ କରି ବାବା ଧବଳେଶ୍ୱରଙ୍କର ସେବା କଲେ। ସାର୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଆପଣ ଆଜି କାର୍ଯ୍ୟଭାର ନେଲେ, ଧବଳେଶ୍ୱରଙ୍କର ସେବା ଠୁ ଆରମ୍ଭ କଲେ କାର୍ଯ୍ୟ, କେମିତି ଦେଖୁଛନ୍ତି କ'ଣ କହିବେ? ଏଇଟା ହେଉଛି ଧବଳେଶ୍ୱରଙ୍କର ଅପାର କୃପା। ତ ମୁଁ ଏଠି ଦୀର୍ଘ 5 ବର୍ଷ କାର୍ଯ୍ୟ କରିଥିଲି ସବ୍କଲେକ୍ଟର ଅଫିସରେ, କିନ୍ତୁ ବର୍ତ୍ତମାନ ମୋତେ ଏଇଟା ସୁଯୋଗ ମିଳିଛି ଯେ ଲୋକମାନଙ୍କର ସେବା କରିବା ପାଇଁ ତହସିଲଦାର ଭାବରେ। ଆଶା କରୁଛି ମୁଁ ଲୋକମାନଙ୍କର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ସାର୍, ଯଦି କହିବା ଆଜି ଯେଉଁ ଦିନଟି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସିଥାନ୍ତେ, କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ 144 ଧାରା ଜାରି କରାଗଲା, ପୋଲିସ ଛାଉଣି କରାଗଲା ପୀଠରେ, ଏବଂ ଆପଣ ମଧ୍ୟ ମାଜିଷ୍ଟ୍ରେଟ ଭାବେ ଏଠି ଉପସ୍ଥିତ ହୋଇଛନ୍ତି, ଏ ଘଟଣାକୁ କେମିତି ଦେଖୁଛନ୍ତି? ନାଇଁ, ଆମର କୁଆଁର ପୂର୍ଣ୍ଣିମା ପରଠାରୁ ଯେଉଁ ପ୍ରତ୍ୟେକ ଦିନ ଆମେ ଦେଖି ଆସୁଥିଲୁ ଯେ ମନ୍ଦିରରେ ଭିଡ଼ ଦିନକୁ ଦିନ ବଢ଼ୁଥିଲା, ଏବଂ ଯେହେତୁ ଏଇଟା ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର, ଆଉ ଏଇଟା କଟକର ପ୍ରସିଦ୍ଧ ନୁହଁ, ଏଇଟା ସାରା ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ, ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି। ତ ଯେହେତୁ ଆମେ ଦେଖୁଛୁ ଯେ ଭିଡ଼ ଯଦି ବଢ଼ିଏ ତାହେଲେ କରୋନାର ପୁଣି ହୁଏତ ଏଇଠୁ ଆରମ୍ଭ ହୋଇପାରେ, ତେଣୁକରି ଆମେ ତାକୁ କେମିତି ପ୍ରତିହତ କରିବା ସେଥିପାଇଁ ଆମେ 144 ଲାଗୁ କରାଇଛୁ। ଦେଖୁଛୁ ଯେ କେମିତି କ'ଣ, ଯେମିତି ଅନ୍ୟ ଦିନମାନଙ୍କରେ ସେଟାକୁ କୋହଳ କରାଯିବ, ଯେଉଁମାନେ ଭକ୍ତମାନେ ଆସିବେ ଦର୍ଶନ କରିବେ। ସାର୍, ଯଦି କହିବା ଆପଣ ପୂର୍ବରୁ ମଧ୍ୟ ଆଠଗଡ଼ର ଦାୟିତ୍ୱ ନେଇଛନ୍ତି, ଆଠଗଡ଼ ଲୋକଙ୍କର ସେବା କରିଛନ୍ତି, ଆଜି ଯେଉଁ କାର୍ତ୍ତିକ ମାସର ସୋମବାର ରହିଛି ଆପଣ ସେବା କାର୍ଯ୍ୟ ଆରମ୍ଭ କଲେ, ଯାହାକି ତହସିଲଦାର ଭାବେ ଯୋଗ ଦେଲେ, ଯେଉଁ ଧବଳେଶ୍ୱର ପୀଠ ରହିଛି, ଧବଳେଶ୍ୱର ପୀଠରେ ଆଗାମୀ ଦିନରେ ଯେଉଁ ପୂଜକ ସମାଜ ରହିଛନ୍ତି ଏବଂ ଧବଳେଶ୍ୱର ପୀଠକୁ ନେଇ କି ପ୍ରକାର ପ୍ଲାନିଂ ରଖିଛନ୍ତି? ନାଇଁ, ଆମକୁ ସମ୍ପୂର୍ଣ୍ଣ ଭାବେ ପୂଜକ ସମାଜ ସହଯୋଗ କରିଛି, ନହେଲେ ବିନା ସହଯୋଗରେ ଏସବୁ ହୋଇପାରିବନି। ଆମେ ଯେଉଁ 144 ଲାଗୁ କରିବା ପୂର୍ବରୁ ତାଙ୍କ ସାଙ୍ଗରେ ବିଚାର ବିମର୍ଶ କରିଥିଲୁ, ସେମାନଙ୍କର ସହମତି କ୍ରମେ ଏଇଟାକୁ ଆମେ ଲାଗୁ କରିଛୁ। ଆପଣ ଦେଖୁଥିଲେ ଯେଉଁ ଆଠଗଡ଼ ଅଞ୍ଚଳ ରହିଛି, ଆଠଗଡ଼ ଅଞ୍ଚଳର ତହସିଲଦାର ଭାବେ ଯେଉଁ ଯୋଗ ଦେଲେ ପ୍ରିୟବ୍ରତ ଦାସ, ପ୍ରଥମେ କରି ଆଜିର ସୋମବାର ଠାରୁ ତାଙ୍କର ଯେଉଁ ଚାକିରି, ଯେଉଁ ତହସିଲଦାର ଭାବେ ଦାୟିତ୍ୱ ଗ୍ରହଣ କଲେ ଏବଂ ବାବା ଧବଳେଶ୍ୱରଙ୍କର ସେବା କଲେ, ସେବା କରି ଅପାର କୃପା ଲାଭ କରିବା ସହ ଖୁସି ବ୍ୟକ୍ତ ହୋଇଛନ୍ତି, ଏବଂ ଯେଉଁ ଧବଳେଶ୍ୱର ଅଞ୍ଚଳର ପୂଜକ ସମାଜ ରହିଛନ୍ତି ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।